ଆଜିର ଭିଡ଼ିଓରେ ଆମେ ଓଡ଼ିଶାର ପ୍ରାକୃତିକ ବିପତ୍ତିକୁ ନେଇ ଏକ ଓଡ଼ିଆ ରଚନା ଲେଖିବା। ତେବେ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭ କରିବା। ଭାରତୀୟ ସଂସ୍କୃତିର ଅନନ୍ୟ ନିଦର୍ଶନ ତଥା ରମ୍ୟ ରଞ୍ଜିତ ସପ୍ତାଶ୍ଚର୍ଯ୍ୟ କୋଣାର୍କର ପ୍ରତିଭା ସମ ପୃଥିବୀ ବକ୍ଷର ଆଧ୍ୟାତ୍ମିକ ଗୁରୁ ଉତ୍କଳ ଅପରୂପ ପ୍ରାକୃତିକ ସୁଷମାରେ ପରିପୂର୍ଣ୍ଣ। ଏହାର ଆଧ୍ୟାତ୍ମିକ ସ୍ୱର୍ଗୀୟ ସ୍ନିଗ୍ଧତା ବିଶ୍ୱ ଭୂମଣ୍ଡଳରେ ବିଘୋଷିତ ଅଟେ। କିନ୍ତୁ ପ୍ରାକୃତିକ ବିପତ୍ତି ଓ ବିପର୍ଯ୍ୟୟ ଉତ୍କଳର ଭୂମିକୁ ଶ୍ରୀହୀନ କରିବା ନିମନ୍ତେ ସଦାସର୍ବଦା ତତ୍ପର ଅଟେ। ବନ୍ୟା, ବାତ୍ୟା ଓ ମରୁଡ଼ି ଭଳି ଅନେକ ପ୍ରାକୃତିକ ବିପର୍ଯ୍ୟୟ ଲୋକମାନଙ୍କର ଦୁଃଖ ଓ ଦୁର୍ଦ୍ଦଶାର କାରଣ ଅଟେ। ଏହା ସର୍ବଦା ଉନ୍ନତି ପଥରେ କଣ୍ଟକ ସମାନ ହୋଇଥାଏ। ପ୍ରତ୍ୟେକ ବର୍ଷ ପ୍ରାୟତଃ ଥରେ ହେଲେ ମଧ୍ୟ ଓଡ଼ିଶାର ଲୋକମାନେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥାନ୍ତି। ବାସ୍ତବରେ କହିବାକୁ ଗଲେ ଓଡ଼ିଶା ଏକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ଅଟେ। ଏହାର ଭୌଗୋଳିକ ସ୍ଥିତି ଏପରି ଯେ ଏହି ରାଜ୍ୟ ଅନେକ ବାତ୍ୟା ଓ ବନ୍ୟାର ସମ୍ମୁଖୀନ ହୋଇଥାଏ। ସମୟେ ସମୟେ ବନ୍ୟା, ବାତ୍ୟା ଓ ମରୁଡ଼ି ପ୍ରାକୃତିକ ବିପତ୍ତି ଗୋଟିଏ ବର୍ଷ ମଧ୍ୟରେ ଦେଖିବାକୁ ମିଳିଥାଏ। ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାର ପ୍ରଗତିକୁ ବହୁବାର ଅବରୋଧ କରିଛି। ଏହା ଅନେକ ସମୟରେ ଲୋକମାନଙ୍କର ଧନଜୀବନ ହାନି ସହ ଓଡ଼ିଶାର ଆର୍ଥିକ ବ୍ୟବସ୍ଥାକୁ ମଧ୍ୟ ଦୁର୍ବଳ କରିଥାଏ। ବନ୍ୟା। ଓଡ଼ିଶା ଏକ ନଦୀବହୁଳ ରାଜ୍ୟ ଅଟେ। ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ଆଦି ନଦୀ ଏହି ରାଜ୍ୟରେ ପ୍ରବାହିତ ହେଉଛନ୍ତି। ଏହି ନଦୀମାନଙ୍କର ଜଳରେ ଉତ୍କଳର ଧରଣୀ ଆଜି ସୁଜଳା, ସୁଫଳା ଓ ଶସ୍ୟଶ୍ୟାମଳା ହୋଇପାରିଛି। କିନ୍ତୁ ସମୟେ ସମୟେ ଏହି ନଦୀର ଜଳସ୍ତର ବଢ଼ିବା ଯୋଗୁଁ ବନ୍ୟା ସମସ୍ୟା ଉପୁଜିଥାଏ। ବନ୍ୟା ବିତ୍ପାତରେ ଉତ୍କଳ ଭୂମି ଅସହାୟ ହୋଇପଡ଼େ। ନଦୀରେ ବନ୍ୟା ଯୋଗୁଁ ନଦୀବନ୍ଧ ଭାଙ୍ଗିଯାଇ ଅନେକ ଗାଁ ଗଣ୍ଡା ଭସାଇ ନେଇଥାଏ। ଏହି ସମୟରେ ଜୀବଜନ୍ତୁ ଓ ବୃଦ୍ଧମାନେ ଅସହାୟ ହୋଇପଡ଼ନ୍ତି। ବନ୍ୟା ପରେ ବିଶ୍ୱଚିକାର ଆଗମନ ହୋଇଥାଏ। ଏହି ବିଶ୍ୱଚିକାର ରୋଗରେ ଅନେକ ଲୋକ ପ୍ରାଣ ହରାଇଥାନ୍ତି। ବାତ୍ୟା। ବାତ୍ୟା ହେଉଛି ଏକ ପ୍ରାକୃତିକ ବିପର୍ଯ୍ୟୟ। ସମୁଦ୍ରରେ ଲଘୁଚାପ ସୃଷ୍ଟି ହୋଇ ବାୟୁ ପ୍ରବଳ ବେଗରେ ପ୍ରବାହିତ ହୁଏ ଏବଂ ଏହା ଘୂର୍ଣ୍ଣିବାତ୍ୟାରେ ଭୈରବ ରୂପ ଧାରଣ କରି ଉପକୂଳ ଅଞ୍ଚଳକୁ ଉଜାଡ଼ି ଦିଏ। ସାଧାରଣତଃ ଅକ୍ଟୋବର କିମ୍ବା ନଭେମ୍ବର ମାସରେ ଏହା ହୋଇଥାଏ। ଏହାଦ୍ୱାରା ଅନେକ ଧନଜୀବନ ମାଟିରେ ମିଶିଯାଏ। ଗମନାଗମନ ଓ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଏ। ବାତ୍ୟାର ଏହି ପ୍ରଚଣ୍ଡତା ଉତ୍କଳୀୟ ହୃଦୟକୁ କଠୋର ଆଘାତ ପ୍ରଦାନ କରିଥାଏ। 1999, 2013, 2014 ଓ 2019 ମସିହାରେ ସଂଘଟିତ ମହାବାତ୍ୟା ଅବିସ୍ମରଣୀୟ ଅଟେ। ମରୁଡ଼ି। ବନ୍ୟା, ବାତ୍ୟା ଓ ମହାବାତ୍ୟା ପରି ମରୁଡ଼ି ଓଡ଼ିଶାର ଅନ୍ୟ ଏକ ପ୍ରାକୃତିକ ବିପର୍ଯ୍ୟୟ। 1866 ମସିହାରେ ପୁରୀର ଗଜପତିଙ୍କର ନଅଙ୍କରେ ଦେଖାଦେଇଥିଲା ଏକ ଭୟଙ୍କର ମରୁଡ଼ି। ଏହାକୁ ନଅଙ୍କ ଦୁର୍ଭିକ୍ଷର ଆଖ୍ୟା ଦେଇ ଉତ୍କଳୀୟ ଜନ ଏହାର ଭୀଷଣତାକୁ ଭୁଲି ପାରିନାହାନ୍ତି। ଏହାର 100 ବର୍ଷ ପରେ 1967 ମସିହାରେ ଦେଖାଦେଇଥିଲା ମରୁଡ଼ିର ଆଉ ଏକ ଦାରୁଣ ଦୁର୍ବିପାକ। ଏଥିରେ ପୁରୀ, କଳାହାଣ୍ଡି, କେନ୍ଦୁଝର ଓ ବଲାଙ୍ଗୀର ଜିଲ୍ଲା ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। 1982 ଓ 1985 ମସିହାରେ ମରୁଡ଼ି ରାଜ୍ୟରେ ଘୋର ଆତଙ୍କ ସୃଷ୍ଟି କରିଥିଲା। ପ୍ରାକୃତିକ ବିପତ୍ତିର ପ୍ରତିକାର ନିମନ୍ତେ ନାନାଦି ବ୍ୟବସ୍ଥା କରାଯାଇଥାଏ। ଅନେକ ସରକାରୀ ଓ ବେସରକାରୀ ସଂସ୍ଥା ଅସହାୟ ଓ ପୀଡ଼ିତ ଲୋକମାନଙ୍କର ଆଶା ଓ ଭରସା ପାଲଟିଥାନ୍ତି। ବନ୍ୟାକୁ ନିୟନ୍ତ୍ରଣ କରିବା ନିମନ୍ତେ ଅନେକ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହେଉଛି। ବାତ୍ୟା ପ୍ରକୋପକୁ ରୋକିବା ପାଇଁ ଝାଉଁ ବଣ ଓ ହେନ୍ତାଳ ବଣ ଜଙ୍ଗଲ ସୃଷ୍ଟି କରିବାର ଚେଷ୍ଟା କରାଯାଉଛି। ମରୁଡ଼ି ଭଳି ବିପତ୍ତିକୁ ସାମ୍ନା କରିବା ନିମନ୍ତେ ଯୁଦ୍ଧକାଳୀନ ଭିତ୍ତିରେ ଜଳସେଚନ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଉଛି ଏବଂ ଖାଦ୍ୟ ଭଣ୍ଡାରମାନ ସୃଷ୍ଟି କରାଯାଉଛି। ବନ୍ୟା, ବାତ୍ୟା ଓ ମରୁଡ଼ି ପରି ପ୍ରାକୃତିକ ବିପର୍ଯ୍ୟୟ ସମସ୍ତଙ୍କ ମୁହଁରୁ ହସ ଛଡ଼ାଇ ନେଇଥାଏ। ଏହା ରାଜ୍ୟର ଆର୍ଥିକ ବ୍ୟବସ୍ଥାକୁ ଦୁର୍ବଳ କରିବା ସହିତ ଭୟାବହତାର ପ୍ରଚଣ୍ଡତାକୁ ପ୍ରଚାର କରିଥାଏ। ତଥାପି ମଧ୍ୟ ମନୁଷ୍ୟ ପ୍ରକୃତି ବିରୁଦ୍ଧରେ ସଂଗ୍ରାମ ଜାରି ରଖିଛି।